ଏଇଟା ଥିଲା ବିରିୟାନୀ ଦୋକାନ ରାଜୁଗାଡ଼ି ବିରିୟାନୀ ଦୋକାନ ଆଉ ଏବେ ମୁଁ ବିରିୟାନୀ ନେଇସାରିଛି ରାଜୁଗାଡ଼ି ବିରିୟାନୀ ଏବେ ବାହାରକୁ ଯିବା ଆଉ ଥରେ ତାର ଦୋକାନରେ ଫଟୋଟାକୁ ଦେଖିବାକୁ ଚାହିଁବି। ଦେଖନ୍ତୁ ସାଙ୍ଗମାନେ ଏତେ ରାତି ହେଲାଣି 12ଟା ବାଜିବାକୁ ହବ ଫିର୍ ବି ତାର ଦୋକାନ ଯେ ତାର ଭିଡ଼ କମୁନି ଉପରେ ବି ଲୋକ ଆହୁରି ଖାଉଛନ୍ତି ଏପର୍ଯ୍ୟନ୍ତ ବି ଲୋକ ଖାଉଛନ୍ତି। ଏଠୁ ବର୍ତ୍ତମାନ ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ିବ। ମୁଁ ଏତିକି ବାଟ ଆସିଥିଲି ବିରିୟାନୀ ଦୋକାନକୁ ବିରିୟାନୀ ନେବା ପାଇଁ। ଯାହା ବି ହଉ ବିରିୟାନୀ ତ ମିଳିଯାଇଛି ଆଉ ସେଇଟା ବି ପୁଣି ଜାଣିଛନ୍ତି ଗୋଟେ ମଣିଷ ବି ପୁରା ଖାଇପାରିବନି। ସେଇଟା ବି ପୁରା 80 ଟଙ୍କାରେ ମାତ୍ର 80 ବି ନୁହେଁ ତାଠାରୁ ବି ଟଙ୍କାଟେ କମ୍ 79। ଦେଖିଲେ ଇଏ ଥିଲା ଆମର ବିରିୟାନୀ। ଭିଡ଼ିଓଟି ଅବଶ୍ୟ ମୁଁ ଜାଣିଛି କ୍ଲାରିଟିରେ ଟିକେ କମ୍ ଆସିବ। ଡାଇରେକ୍ଟ ଲାଇଭ୍ରେ ଯାଇ ତିଆରି କରୁଛି ଆଉ ସେ ଲାଇଭ୍ ରୋଡ଼ ଉପରେ ବି ଚାଲିଛି ଦେଖିପାରୁଛନ୍ତି। ମୁଁ ଏଇ ଦେଖାଉଥିଲି ଏବେ ରାସ୍ତା ଉପରେ ଆଉ ରୋଡ଼ ଉପରେ ଚାଲୁ ଚାଲୁ ଭିଡ଼ିଓ ବନା ହେଉଛି। ସମୟ ଯେତେବେଳେ ଯାହା ମିଳିଲା ତା ଉପରେ କାମ କରିବାକୁ ପଡ଼ୁଛି। ଆଉ ଆମେ ତ ଜାଣିଛୁ ଆମର ସେଭଳି କିଏ ଫଲୋଅର୍ସ ନାହାନ୍ତି କି ଭ୍ୟୁଜ୍ ବି ଯିବନି। ବହୁତ କମ୍ ଲୋକ ପସନ୍ଦ କରୁଛନ୍ତି। ଫିର୍ ବି ଆମ ଚେଷ୍ଟା ଜାରି ରହିବ ସମସ୍ତଙ୍କୁ କିଛି କିଛି ନୂଆ ନୂଆ କିଛି ଜଣାଇବା ପାଇଁ ଦେଖାଇବା ପାଇଁ ଯେତିକି ମୋ ଦ୍ୱାରା ସମ୍ଭବ। ଦେଖନ୍ତୁ ମୁଁ ବର୍ତ୍ତମାନ ରାସ୍ତାରେ ଚାଲିଛି ଅନ୍ ଦ ଲାଇଭ୍ ରୋଡ଼ ଆଉ ଫିର୍ ବି ମୁଁ ଖୁସି ଅଛି ବହୁତ ଖୁସି। କିଛି ତ ଲୋକ ପସନ୍ଦ କରୁଛନ୍ତି ନା ତାଠାରୁ ବି ଆହୁରି ଖୁସି ଯେଉଁମାନେ ମୋତେ ପସନ୍ଦ ବି କରୁନାହାନ୍ତି। କାହିଁକିନା ଆଜିକା ଡେଟ୍ରେ ଯେତେ ଲୋକଙ୍କ ସହିତ ମିଶିବ ସେଇଟା ଭଲ କିନ୍ତୁ ତାଙ୍କୁ ପରଖିବାଟା ବହୁତ କଷ୍ଟ। ସେଥିପାଇଁ ଇଏ ବି ମୋର ଗୋଟେ ଜୀବନର ଅନୁଭୂତି। ୟା ପୂର୍ବରୁ ଗୋଟେ କାହାଣୀ କହିଥିଲି। ଜୀବନରେ ମୁଁ ବହୁତ ଶିକ୍ଷା ପାଇଛି ବହୁତ କିଛି ଶିଖିଛି ଆଉ ଏତେ ବି ଜାଣିଛି ମଣିଷ ମରିବା ପର୍ଯ୍ୟନ୍ତ ବି ତାକୁ ଶିଖିବାକୁ ପଡ଼େ କିନ୍ତୁ ଶିଖିବା କେବେ ଶେଷ ହୁଏନି। ଚାଲନ୍ତୁ ଆମେ ଟପିକ୍ ବର୍ତ୍ତମାନ ଅଲଗା ଆଡ଼କୁ ପଳେଇଲେଣି। ପୁଣି ଆମ ପୁରୁଣା ଟପିକ୍ ଫେରି ଆସିବା। ଟପିକ୍ ଏତେ ରାତି ହେଲାଣି ଖାଇବାକୁ ମିଳିବ କି ନାହିଁ କିନ୍ତୁ ଯାହା ହଉ ଦୋକାନରୁ ଆମକୁ ମିଳିଗଲା। ଭଗବାନ ଅଛନ୍ତି ନିଶ୍ଚିତ ସଠିକ୍ ପରିଶ୍ରମ କରିଥିଲେ ତାର ଫଳ ନିଶ୍ଚିତ ପାଇବେ। शायद फ्रंट कैमरा रे होची ना उल्टा देखा ही पारे। या पूर्व से दीथर मु देखी सारी वीडियो भी बनैला बेले बहुत लोक तुमको अनेबे कौन करुचे पिला। हौ मु बर्तमान आम लाइन भीतर को पशि आसिले। ये गली भितर आज पर्यंत मु भी कन्फ्यूज ना किसी पढ़ी हम ना किसी करी हम सब एका भाया देखा जाउछि।
ହଉ ରହିଲି। ଭିଡ଼ିଓ ଯଦି ଲମ୍ବା ବି ହେଇଥିବ ସ୍କିପ୍ କରିବେନି, ଦେଖିବାକୁ ଟିକେ ଚେଷ୍ଟା କରିବେ ଭାଇ ଓ ଭଉଣୀମାନେ। ଜୟ ଜଗନ୍ନାଥ। ରାତି ହେଇଗଲାଣି, ଗଲେ ଖାଇକି ଶୋଇବା। ଜୟ ଜଗନ୍ନାଥ, ରହିଲି।